3 ତାରିଖ ସନ୍ଧ୍ୟା 8ଟା ସମୟରେ ମୁଁ ମାଷ୍ଟର ଗେଟିଙ୍କୁ TMT ଛକରେ ଆସିଥିଲି ଆଉ ମଝିରେ ତିନି ଜଣ ବାଇକ୍ରେ ଆସିକି ଆମେ ରନିଂ ସ୍କୁଟିରେ ଥିଲୁ ଆଉ ପର୍ସଟା ମୋ ସାମ୍ନାରେ ଓହଳିଥିଲା ତ ସେମାନେ ଟାଣିକି ନେଇଗଲେ ତ ସେଠି ଆମର ବି ଏକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଥିଲା ତଥାପି ବାଲାନ୍ସ କରିଗଲୁ ତାହେଲେ ନେଇକି ପଳେଇଲୁ କେଉଁଥିରେ ଥିଲେ ସ୍କୁଟିରେ ଥିଲେ ସେମାନେ ତିନି ଜଣ ପଲ୍ସର ବାଇକ୍ରେ ଥିଲେ ଆଉ ନେଇକି ପଳେଇଲୁ ପୁଲିସ କେତେ ଦିନ ପୁଲିସ ପାଞ୍ଚ ଦିନ ଭିତରେ ହିଁ ପହଞ୍ଚିକି ଦେଲେ ଆଉ ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ଏତେ ଶୀଘ୍ର ହେବ ବୋଲି କିନ୍ତୁ ଯେମିତି ଇନିସିଏଟ୍ ନେଲେ ଆଉ କୋପରେଟ୍ କଲେ ଲାଗୁଛି ଯଦି ମିଳିଯିବ ହେଲେ ଏତେ ଜଲ୍ଦି ମିଳିଯିବ ବୋଲି ମୁଁ ଭାବିନଥିଲି ତାପରେ ହଁ ସେତେବେଳେ ତ ଟିକେ ଥିଲା କିନ୍ତୁ ସବୁ ଡକ୍ୟୁମେଣ୍ଟ ଆମ ପର୍ସରେ ଥିଲା ସବୁ ଏଟିଏମ୍ କାର୍ଡ ଥିଲା ପାନ୍ କାର୍ଡ ଥିଲା ଆଧାର କାର୍ଡ ଥିଲା ବୁକ୍ କାର୍ଡ ଥିଲା ଡ୍ରାଇଭିଂ ଲାଇସେନ୍ସ ସବୁ ଥିଲା ମୋବାଇଲ ବି ଥିଲା ଆଉ ପଇସା ବି ଥିଲା 1000 ରୁ 1500 ଭିତରେ କ୍ୟାସ୍ ଥିଲା ତ ସେଇଟା ତ କିଛି ଏଯାଏଁ ପର୍ସ ମିଳିଲା କିନ୍ତୁ ମୋବାଇଲଟା ମିଳିଯାଇଛି ମୋ ଲାଗି ତ ଖୁସି ଲାଗେ ସାତଟା 55 ରୁ 8ଟା 10 ଭିତରେ ଏଇଟା ଘଟିଥିଲା ଏଇ ଆମ ଡିଏମ୍ବି ଛକ ପାଖରେ ମ୍ୟାଡ଼ାମ ନର୍ମାଲି ଯେତେବେଳେ ଲେଡିଜ ମାନେ ଯାଆନ୍ତି ଗାଡ଼ି ଆଗରେ ତାଙ୍କ ପର୍ସ ଝୁଲେଇଥାନ୍ତି ବା ହାତରେ ଝୁଲେଇଥାନ୍ତି ଆପଣ କେବେ ଭାବୁଥିଲେ ଯେ ଲୁଟେରା ଏମିତି ବି ଆସନ୍ତି ଆଉ ନାଇଁ ମୁଁ କେବେ ଭାବିନଥିଲି କିନ୍ତୁ ଫୋନଟା ଥିଲା ନା କିଏ କଲ୍ କଲେ ସଡନ୍ ସାଙ୍ଗେ ସାଙ୍ଗେ ରିସିଭ୍ କରିବି ବୋଲି ସାମ୍ନା ପର୍ସରେ ଭରିଥିଲି କିନ୍ତୁ ନେକ୍ସଟ ଟାଇମ୍ରୁ ମୁଁ ଡିକିରେ ହିଁ ପୁରେଇବି ବହୁତ ବଡ଼ ଘଟଣା ଘଟିବାରୁ ବଞ୍ଚି ଯାଇଛି ଆଉ ଆଗରୁ ସତର୍କ ରହିବି ଆଉ ସମସ୍ତଙ୍କୁ ବି କହୁଛି ଯେ ଟିକେ ସତର୍କ ରହିବେ ଯିବା ଆସିବା ବେଳେ ଟିକେ